ଧାନ ଖୁଣ୍ଟିତେ ଯାଉଛି ବୋଲି ଛୋଟ ପିଲାଙ୍କ ସହ ଲୋକମାନେ କେତେ କଥା କହୁଛନ୍ତି। ନମସ୍କାର, ମୁଁ ପୂଜା, ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜିର ଟପିକ୍ ହେଲା ଧାନ କୁଟିବାକୁ ନେଇକି ପିଲାଙ୍କ ସହ ବୁଲିବା ପର୍ଯ୍ୟନ୍ତ। ଧାନ ଖୁଣ୍ଟିତେ ମୁଁ କ'ଣ ପାଇଁ ଯାଏ, ସେଟା ମୁଁ ଜାଣିଛି ନା। ସକାଳଠୁ 2 ପହର ପର୍ଯ୍ୟନ୍ତ ମୋର ଘର କାମ କରେ, ରୋଷେଇ ବାସ ସାରିକି ଖାଇତେ ପିଇତେ ଦେଇଦେଲା ପରେ 2ଟାରୁ 4ଟା ପର୍ଯ୍ୟନ୍ତ କିଛି କାମ ନଥାଏ। ବସିବା ଅପେକ୍ଷା କାଶିବା ଭଲ। ସେଥିପାଇଁ ମୁଁ ଘରେ ବସିକି କ'ଣ କରିବି? ତା ଅପେକ୍ଷା ଧାନ ଖୁଣ୍ଟେ ପଳେଇଲେ ଆହୁରି ମୋର ଲାଭ ଅଛି। ତ ମୋତେ ବିଲ କାମ ବି ଆସେନି। ବିଲ କାମ ଯଦି ଜଣା ଥାନ୍ତା, ମୋ ବାପାଙ୍କୁ ନୁହନ୍ତି କିଛି ବିଲ କାମ ସାହାଯ୍ୟ କରିଥାନ୍ତି। ଲୋକମାନେ କହୁଛନ୍ତି କି ତୁ ଏତେ ବଡ଼ ପିଲା ହେଲୁଣି, ଧାନ ଖୁଣ୍ଟିତେ କ'ଣ ପାଇଁ ଆସିଛୁ? ତମର ବି ତ ଚାଷ କରୁଛ। ଆରେ, ସେମାନଙ୍କୁ କିଏ ବୁଝେଇବ? କାମ ତ ଛୋଟ ବଡ଼ ନଥାଏ। ମୁଁ ଧାନ ଖୁଣ୍ଟିବାକୁ ଆସୁଛି, ମୋର ଯେତିକି ପଇସା ହବ ମୋ ନୂଆ ବର୍ଷ ଖର୍ଚ୍ଚ ମୁଁ ନିଜେ ଉଠେଇଦେବି। ଯଦି ମୁଁ ନ ଆସେ, ନୂଆ ବର୍ଷ ଖର୍ଚ୍ଚ ମୁଁ କୋଉଠି ଆଣିବି? ନୂଆ ବର୍ଷ ଫିଷ୍ଟ ପାଇଁ ସେଇ ବାପାଙ୍କ ପାଖରୁ ନେବି। ବାପା ମୁଁ କୋଉଠୁ ଆଣି? ସେଇ ଚାଷ କରିକି ସେଇ ପଇସା ଆଣି। ତା ଅପେକ୍ଷା ମୁଁ ଯଦି 2 ଘଣ୍ଟା ବିଲକୁ ପଳେଇ ଆସିଲି ନା, ଧାନ ଖୁଣ୍ଟି ଯୋଉ ମୁଠେ ମୁଠେ ନେଲି ନା, ନୂଆ ବର୍ଷକୁ ମୋର ଖର୍ଚ୍ଚ ଉଠିଯିବ, କାହାକୁ ମାଗିବାର ନାହିଁ। ବାକି ରହିଲା, କହୁଛନ୍ତି ଛୋଟ ପିଲା ସହ ବୁଲୁଛୁ। ଆରେ, ବଡ଼ ପିଲାଙ୍କ ସହ ବୁଲିଲେ ତାଙ୍କ ଝିଅ କାହା ସହ ପଳେଇବେ, ସେ ଆମ ଦୋଷ ଦେବେ। କହିବେ ତା ସହ ମିଶେ, ସେଇ ଶିଖେଇକି ପଠେଇ ଦେଇଛି। ଆରେ, ତାଙ୍କ ଛୁଆ ତ ଖାଇବା ଶିଖିନି, ଆମେ ଶିଖେଇକି ପଠେଇ ଦଉଛୁ। ସେମାନଙ୍କ ଝିଅକୁ ଫୋନ ଦେବେ, ସେ ଫୋନରେ ତାଙ୍କ ସାମ୍ନାରେ କଥା ହେବେ ଆଉ ଭିଡ଼ିଓ କଲ ରାସ୍ତା ଠକଟ ହେଇକି ବୁଲିବେ, ତାଙ୍କ ବାପାଙ୍କୁ ଦେଖାଯିବନି। ଯଦି ପଳେଇଗଲା, ସେ ତାରି ସହିତ ମିଶୁଥିଲା, ସେଇ ଶିଖେଇକି ପଠେଇ ଦେଇଛି ଆଉ ଏଇଆ କହିବେ ଆମ ଗାଁର। ଆଉ ଯଦି ସ୍ତ୍ରୀ ଲୋକଙ୍କ ପାଖରେ ଯାଇ ଟିକେ ବସିବ, ସେମାନେ ନାଟ ଲଗା କଥା କହିବେ। ଆଉ ଯଦି ଧରା ପଡ଼ିଗଲେ, ନିଜ ଦୋଷକୁ ଲୁଚେଇକି ଯାଇକି ଯିଏ ଶୁଣିବ ତା ନାଁଟାକୁ କହିଦେବେ। ତା ଅପେକ୍ଷା ଛୋଟ ପିଲାଙ୍କ ସହ ମିଶିବ, ଲାଇଫ୍ ପୁରା ବିନ୍ଦାସ। ଆଉ ଏମାନଙ୍କ ସହ ବୁଲିଲେ ନିଜ ପିଲାବେଳ କଥା ବି ମନେ ପଡ଼ିଯିବ। ମୁଁ ଠିକ୍ କହିଲି ନା ଭୁଲ କହିଲି, ସେଇଟା କମେଣ୍ଟରେ କହିବା। ଆଉ ତମ ଗାଁରେ ଏମିତି ଘଟେ ନା, ଏଟା ବି କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।